2017 ମସିହା ସେ ଭଏସ୍ ଅଫ୍ ଓଡ଼ିଶାର ସହ ପ୍ରତିଯୋଗୀ ଶ୍ରିୟା ମିଶ୍ରଙ୍କୁ ବିବାହ କରିଥିଲେ। ଏକ ସଙ୍ଗୀତମୟ ପ୍ରେମ କାହାଣୀ ଏଇଠୁ ଆରମ୍ଭ ହୋଇଥିଲା। ସେମାନେ ଏକାଠି ବହୁତ ଖୁସିରେ ଥିଲେ ଆଉ ହ୍ୟୁମାନ ସାଗରଙ୍କ ଲୋକପ୍ରିୟତା ଦିନକୁ ଦିନ ଆହୁରି ବଢ଼ି ଚାଲେ। ଲୋକଙ୍କର ସବୁଆଡ଼େ ଡିମାଣ୍ଡ ଥିଲା କେବଳ ହ୍ୟୁମାନ ସାଗର। ତାଙ୍କ ସ୍ୱରରେ ଏମିତି ଯାଦୁ ରହିଥିଲା। ହେଲେ ସେହି ସ୍ୱର ପୁଣି ଧୀରେ ଧୀରେ ଦବିବାକୁ ଲାଗେ, ଯେତେବେଳେ ସ୍ୱାମୀ ସ୍ତ୍ରୀ କଳି ଗଣମାଧ୍ୟମ ସାମ୍ନାକୁ ଆସିଯାଏ। କ୍ଷମା କରିକି ତାଙ୍କୁ ଆକ୍ସେପ୍ଟ କରିଦେଇଥିଲି କି ହଁ, ମାଡ଼ ମାରିଛି, ଠିକ୍ ଅଛି, ହଁ, ନିଶାରେ ମାରିଦେଲା, ଛାଡ଼, କିଛି କଥା ନାହିଁ। ଏକଥା ବି ଆମେ କହିଛୁ, କହିକିରି ତାଙ୍କୁ କମ୍ପ୍ରମାଇଜ୍ ପାଇଁ ବି ଯାଇଛୁ। ତାପରେ ବି ତାଙ୍କର ଏତେ ଇଗୋ ଥିଲା ଯେ ସେ ମୋ ମା ବାପାଙ୍କୁ ପୁରା ଏତେ ଅଭଦ୍ର ଭାଷା କହି ଗାଳିକି ଆମକୁ ବାହାର କରିଦେଲେ। ସେଠି କେତେ ଶାଶୁ ଏବଂ ମୋ ସ୍ୱାମୀ। 2023 ମସିହା ବେଳକୁ ତାଙ୍କ ବ୍ୟକ୍ତିଗତ ଜୀବନରେ ଅନେକ ସମସ୍ୟା ଦେଖିବାକୁ ମିଳିଥିଲା। ତାଙ୍କ ବିବାହ ବିଚ୍ଛେଦ ଏକ ଲୋକପ୍ରିୟ ଖବରରେ ପରିଣତ ହୋଇଯାଇଥିଲା। ଏହି ସମସ୍ୟାଗୁଡ଼ିକ ତାଙ୍କ ମନକୁ ବିଚଳିତ କରିଦେଇଥିଲା ଏବଂ ସେ ଧୀରେ ଧୀରେ ନିଜକୁ ହରାଇବାକୁ ଲାଗିଥିଲେ। ଭିତରେ ପ୍ରେସ୍ ମିଟ୍ କରିବେ, ମୋ ବିଷୟରେ ମିଛ ଆଲିଗେସନ୍ ଲଗେଇବେ, ମଦ ପିଇକି ପିଟୁଥିଲି, ଏମିତି ସେମିତି। ଏ 8 ବର୍ଷ ଏତେ ସହିଲେ, ଏତେ କଷ୍ଟ ଯଦି ସହିଲେ, ତାହେଲେ ତାଙ୍କୁ ନମସ୍କାର। ବହୁତ ବଡ଼ ସତୀ ସାବିତ୍ରୀ ସେ। ଆଉ ପୁଣି ସ୍ତ୍ରୀ 3 ବର୍ଷର ଝିଅକୁ ନିଜ ପାଖକୁ ନେଇ ଚାଲିଗଲା, ଯାହାକୁ ବେଶୀ ଭଲ ପାଉଥିଲେ ହ୍ୟୁମାନ ସାଗର। ଆଉ ସ୍ତ୍ରୀ ଝିଅ ଦୂରେଇ ଗଲା ପରେ ପୁରା ଭିତରୁ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ ସାଗର। ନା ନିଜର ଦାୟିତ୍ୱ ନେଉଥିଲେ, ନା ନିଜକୁ ସମ୍ଭାଳି ପାରୁଥିଲେ। ଧୀରେ ଧୀରେ ସେ ଚିନ୍ତାରେ ବୁଡ଼ି ଚାଲନ୍ତି। ଏମିତିକି ଅନେକ ଷ୍ଟେଜ୍ ଶୋ କଲାବେଳେ ଦେଖିବାକୁ ମିଳିଥିଲା।